नमस्कार, ମୁଁ ପବିତ୍ର ଦାସ। ମୋ କବିତାର ଶୀର୍ଷକ ତମେ ମୋର। ତମେ ମୋର ପ୍ରଜାପତି, ତମେ ମୋର ଜହ୍ନରାତି, ତମେ ମୋର ଭିଜା ସ୍ୱପ୍ନ, ତମେ ମୋର ଭଗ୍ନ ମନ। ତମେ ମୋର କାରୁବାକି, ତମେ ମୋର ପ୍ରୀତିମାଖି, ତମେ ମୋର କାରୁବାକି, ତମେ ମୋର ପ୍ରୀତିମାଖି, ତମେ ମୋର ପ୍ରଣୟିନୀ, ତମେ ମୋର କୁଟିନିନୀ, ତମେ ମୋର ଆହ୍ଲାଦିନୀ, ତମେ ମୋର ପ୍ଲାବିନୀ, ତମେ ମୋର ପ୍ରେୟସୀ, ତମେ ମୋର ଷୋଡ଼ଶୀ, ତମେ ମୋର ରୂପସୀ, ତମେ ମୋର ମାନସୀ, ତମେ ମୋର ରୂପସୀ, ତମେ ମୋର ମାନସୀ, ତମେ ମୋର କାମିନୀ, ତମେ ମୋର ମନମୋହିନୀ, ତମେ ମୋର ଉପାସନା, ତମେ ମୋର ବିବସନା, ତମେ ମୋର ଉପାସନା, ତମେ ମୋର ବିବସନା, ତମେ ମୋର ଯାତନା, ତମେ ମୋର ପ୍ରାର୍ଥନା, ତମେ ମୋର କଳ୍ପନା, ତମେ ମୋର ଜଳ୍ପନା, ତମେ ମୋର କଳ୍ପନା, ତମେ ମୋର ଜଳ୍ପନା, ତମେ ମୋର ଚେତନା, ତମେ ମୋର ସର୍ଜନା, ତମେ ମୋର ଅତୀତ, ତମେ ମୋର ଭବିଷ୍ୟତ, ତମେ ମୋର ଅତୀତ, ତମେ ମୋର ଭବିଷ୍ୟତ, ତମେ ମୋର ବର୍ତ୍ତମାନ, ତମେ ମୋର ସର୍ବକାଳ, ତମେ ମୋର ବାସ୍ତବତା, ତମେ ମୋର ନୀରବତା, ତମେ ମୋର ବାସ୍ତବତା, ତମେ ମୋର ନୀରବତା, ତମେ ମୋର ଚପଳତା, ତମେ ମୋର ସଫଳତା। ନମସ୍କାର, ଧନ୍ୟବାଦ।